ଆଜି ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଆଜି ତାଙ୍କ ଗାଁରେ ଶେଷ ସମ୍ମାନ ସମସ୍ତେ ପ୍ରଦର୍ଶନ କରିବେ। ଆଉ ଅଳଗୁମା ପଞ୍ଚାୟତର ଖଣ୍ଡାୟତ ସାହି ଭିତରେ ସୀମିତ ନାହିଁ, ଇଏ ଭାରତବର୍ଷର ପ୍ରମୁଖ ଦେଶଭକ୍ତଙ୍କ ମନରେ ପ୍ରେରଣା ସମସ୍ତଙ୍କ ମନରେ ଆସିବ। କାରଣ ଦେଶ ପାଇଁ ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ ଶହୀଦ ହୋଇଛି, ଇଏ କେବେ ବିଫଳ ଯିବନି। ଦେଶ ମାତୃକାର ସେବା କରିବା ପାଇଁ, ସୁରକ୍ଷା ପାଇଁ ସିଏ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ଦେଶ ମନେ ରଖିବ, ସମାଜ ମନେ ରଖିବ। 135 କୋଟି ଦେଶବାସୀଙ୍କର ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିବେ। ଏଥିପାଇଁ ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଥିଲେ, ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ମାତ୍ର 2 ବର୍ଷ ଥରେ ବୈବାହିକ ଜୀବନ 2 ବର୍ଷରେ ହୋଇନି, ଏବଂ କୁନି ପିଲା ତାଙ୍କୁ ସମସ୍ତଙ୍କୁ ମଣିଷ କରିବା ପାଇଁ ଜଗନ୍ନାଥ ଶକ୍ତି ଦେବେ। ଆଉ ଏ ସ୍ଥିତିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛୁ।